ପଖାଳ ଦୁଇଟା ଖାଇବି ଭାବିଲି ଯେ ହେଇଗଲାନି 4ଟା। ଏମିତି କାହିଁକି ହେଲା, ଚାଲନ୍ତୁ ଭିଡ଼ିଓରେ ଦେଖିବା। ସକାଳୁ ସକାଳୁ ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଘର ଦ୍ୱାର ପୁରା ଓଳେଇ ଆଳେଇ ଆଣି ଏତିକି ସାରା ଅସନା ବାହାର କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ସମସ୍ତେ ତ ସୁନ୍ଦର ଘର ଦେଖାନ୍ତି, କିନ୍ତୁ ମୁଁ ଏମିତି ଅଳିଆ ଆବର୍ଜନା ସବୁ ଦେଖାଏ। ନା ନା, ସେମିତି କିଛି ନୁହଁ। କାହିଁକି ନା ଯେହେତୁ ଦୋଳ ଅଛି ଆଗକୁ, ସେଥିପାଇଁ ମୁଁ ମୋର ଘର ଦ୍ୱାର ସଫାସଫି କରିବା ପାଇଁ ଲାଗି ପଡ଼ିଥିଲି। ଯେହେତୁ ବହୁତ ସାରା ଠାକୁର ଆମ ଘରେ ଭୋଗ ଖାଆନ୍ତି, ସେଥିପାଇଁ ଭୋଗ ଆସିବ ବହୁତ ସାରା। ତ ଏଗୁଡ଼ା ରଖିବା ପାଇଁ ବହୁତ ଅସୁବିଧା ହେଇଯିବ, କାହିଁକିନା ବାପା ହେରିକା ସବୁ ପଳେଇବେ ଠାକୁର ସହିତ। ତ ଭୋଗ ସବୁ ବହୁତ ପୂର୍ବରୁ ଆସିଯିବ, ତ ତାକୁ ନ ରଖିଲେ ଫ୍ରିଜରେ ଖରାପ ହେଇଯିବ। ସେଥିପାଇଁ ଫ୍ରିଜ୍ ସବୁ ସଫା କରିଦେଲି। ତାପରେ ଏଠି ନଣନ୍ଦ ରାଣୀ ଆମର ନେଇ ଆସିଥିଲେ ଶାଗ, ଯେଉଁଟାକି ସେ ବାଛୁଥିଲେ। ମୁଁ ବି ଟିକେ ଲାଗି ପଡ଼ିଲି ତାଙ୍କ ସହିତ ବାଛିବା ପାଇଁ। ଶାଗ ଦୁଇଟା ଆମେ ଏମିତି ଗପସପ ହେଇ ହେଇ ଶାଗ ଦୁଇଟା ବାଛିଦେଲୁ। ତ ଶାଗ ବାଛିବା ଭିତରେ ସିଏ ବି ତାଙ୍କର ପଳେଇଲେ, ମୁଁ ମୋର ବସିକି ଏକୁଟିଆ ବାଛୁଥିଲି। ମୁଁ ବି ଭାବୁଥିଲି ଜଲ୍ଦି ସେ ଶାଗଟା ବାଛି ଦେଇକି ମୁଁ ବି ଲାଗି ପଡ଼ିବି ମୋର ନିପାନିପି କାର୍ଯ୍ୟକ୍ରମ ପାଇଁ। ତ ନିପିବା ପାଇଁ ମୁଁ ସବୁ ଗୋବର ପାଣି ହେରିକା ଆଣିକି ଥୋଇ ଦେଇଥିଲି। ତାପରେ ଶାଗ ବାଛି ସାରିଲା ପରେ ମୁଁ ଏଠି ମୋର ପଳେଇ ଆସିଲି ଦାଣ୍ଡ ଘର ନିପିବା ପାଇଁ। ତ ଦେଖନ୍ତୁ, ଆଗରୁ ଆପଣମାନଙ୍କୁ ମୁଁ ପିଣ୍ଡି ଦେଖେଇଥିଲି। ପିଣ୍ଡିରେ କ'ଣ ହେବ କହିଥିଲି, କହିନଥିଲି ଯେ କହିବି, କହିଥିଲି କ'ଣ ହେବ ବୋଲି। ତ ଏମିତି ହେଲା ପିଣ୍ଡି। ବହୁତ ପ୍ରକାର ପିଣ୍ଡି ତିଆରି କରନ୍ତି ଲୋକମାନେ। ତ ଆମର ବାପା ଏମିତି ତିଆରି କରିଥିଲେ। ସେଥିରେ ହେଲା ଠାକୁର ବସିବେ, ୟା ଉପରେ ଗୋଟେ ପିଢ଼ା ଥୁଆ ହେବ ଆଉ ଠାକୁର ବସିବେ। ଦାଣ୍ଡ ଫାଣ୍ଡ ନିପି ସାରିଲା ପରେ ମୁଁ ଘରକୁ ପଳେଇ ଆସିଲି। ଘରେ ଟିକେ ସର୍ଫ ପକାଇ ଦେଇକି ପୁରା ଏମିତି ଉପରୁ ସଫା କରି ନେଇ ଆସିଲି। ତାପରେ ମୁଁ ଗାଧୋଉ ଗାଧୋଉ ହେଇଗଲାନି 4ଟା। ତ ଗାଧୋଇ ସାରିଲା ପରେ ମୁଁ ଏଠି ଆସି ଚଉରାରେ ପାଣି ଦେଲି, ଚଉରା ଧୋଇଦେଲି। ତ ଦେଖନ୍ତୁ କେତେ ଖରା ପଡ଼ୁଛି, ମାନେ ଆପଣମାନେ ଜାଣିପାରୁଥିବେ, ପୁରା ସନ୍ଧ୍ୟା ହେଇଯିବ, ସେଥିପାଇଁ ଏତେ ଜୋର ଜୋରରେ ଖରା ହେଲାଣି। ତ ଏଠି ମୁଁ ଚଉରା ମୋର ଘଷି ଘଷିକି ସଫା କରିଦେଲି। ତାପରେ ମୁଁ ପଳେଇଲି, ଆହୁରି ବହୁତ ସାରା କାମ ଅଛି, କାହିଁକି ନା ଆମର ମାଣ ଉଝା ହେବ, ସୁଦଶା ବ୍ରତ ହେବ, ବହୁତ ସାରା କାମ। ମାଣ ଉଝା ଆମର ଏଇ ଦୋଳରେ ଠାକୁର ବାହାରିଲେ ଆମର ମାଣ ଉଝା ହୁଏ। ସେଥିପାଇଁ ବି ବହୁତ ସାରା କାମ ରହିଯାଇଥିଲା। ମୋର ଗାଧୋଉ ଗାଧୋଉ ଲେଟ୍ ହେଇଗଲା। ଗାଧୋଇ ସାରିଲା ପରେ ମୁଁ ଏଠି ଠାକୁରଙ୍କୁ ବାସନ ମାଜିଦେଲି, ଠାକୁର ପୂଜା କରିଦେଲି, କାହିଁକିନା ମାଣ ଜିନିଷ ବି କାଢ଼ିକି ମୋର ଧୋଇବାର ଅଛି, ତାକୁ ସଜାଡ଼ି ସୁଜୁଡ଼ି ରଖିବାର ଅଛି। ଏପଟେ ସୁଦଶା ବ୍ରତ, ଏପଟେ ମାଣ ଉଝା। ତ କିଛି କିଛି ଲୋକଙ୍କର ଏକାଥରେ ବସା ଉଝା ଦୁଇଟା ଯାକ ହେଇଯାଏ। କିଛି କିଛି ମାଘ ମାସକୁ ବି ରଖନ୍ତି, କିଛି କିଛି ଫଗୁଣ ମାସରେ ବୁଝେଇ ଦିଅନ୍ତି। ତ ଆମର ଯେହେତୁ ଠାକୁର ବାହାରିଲେ ଆଉ ସେଇ ସପ୍ତାହ ଭିତରେ ଯେବେ ବି ଗୁରୁବାର ପଡ଼େ, ଆମର ସେଇ ଗୁରୁବାରରେ ମାଣଟା ଉଝେଇ ଦିଆ ହୁଏ। ତ ଦେଖନ୍ତୁ, ଆମର ଏଠି ମାଣ ଉଝା ହେବା ପାଇଁ ଯେଉଁ ମାଣ ବସିଥିଲା, ସେଇ ମାଣରୁ ସବୁ ଖଟୁଲି ଫଟୁଲି କାଢ଼ିଦେଲି। ତାକୁ ଭଲ ଭାବେ ପୁରା ଧୋଇ ଧାଇକି ପୁଣି ଥୋଇଦେବି। ଥୋଇ ଦେଇ ସାରିଲା ପରେ, ସେ ଶୁଖି ସାକି ସାରିଲା ପରେ, ତାପରେ ଭୋର ଭୋର ନୁହେଁ, ଟିକେ ସକାଳୁ ହିଁ ମାଣ ବସେ, ମାନେ ଉଜା ମାଣଟା ଟିକେ ଲେଟ୍ରେ ବସେ। ଏଠି ମୁଁ ଟିକେ ମାଟି ନେଇ ଆସିଥିଲି, ସେଇଥିରେ ସେ ବାସନରେ ପକାଇକି ଟିକେ ଧୋଇଦେଲି। ଏଇ ଘର ଭିତରେ ଧୋଇଦେଲେ ମୋତେ ସଫା କରିବା ପାଇଁ ସୁବିଧା ହେବ, କାହିଁକିନା ଯେଉଁଠି ବି ପଡ଼ିବ ପୋଛିବା ପାଇଁ ବହୁତ ଅସୁବିଧା ହୁଏ। ସେଥିପାଇଁ ମୁଁ ଏଇଠି ମୋର ଶୁଖେଇଦେଲି। ଶୁଖେଇ ସାକେଇ ସାରିକି ଦେଖନ୍ତୁ, ଏଇ ସ୍ଲାବ୍ ସବୁ ସଫା କରିଦେଇଥିଲି, ତାହାରି ଉପରେ ଶୁଖେଇ ବି ଦେଲି। ଏଇଆ ସବୁ କରୁ କରୁ ମୋର ହେଇଗଲାନି 4ଟା, ମାନେ ପଖାଳ ଖାଇବା ପାଇଁ ବହୁତ ହି ଲେଟ୍ ହେଇଗଲା। ଆଉ ବହୁତ ଜୋରରେ ଭୋକ କରୁଥିଲା। ବୋଉ ବି ଆମର ଏଠି ସବୁ ସଜାଡ଼ି ସୁଜୁଡ଼ି ବସିଥିଲେ ପଖାଳ ଖାଇବା ପାଇଁ, ସେ ରେଡ଼ି କରିକି। ସିଏ ବି ଖାଇନଥିଲେ। ତ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ଶାଗ ଭଜା, ଆଳୁ ବାଇଗଣ ଭଜା ସବୁ ଖାଇଦେଲୁ। ପଖାଳ ଖାଇସାରିଲା ପରେ ପୁଣି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ବୋଉ ଆମର ଏଇ ଧାନ ଦୁଇଟା ବହୁତ ଦିନ ପୂର୍ବରୁ ଆଣିକି ରଖିଥିଲେ। ଏଥିରେ ମୋତେ ପୁଣି ଭେଣ୍ଟି ଗୋଟେ ଛୋଟଟେ ବନେଇବାର ଥିଲା, କାହିଁକିନା ଦୁଇଟା ଭେଣ୍ଟି ଦରକାର। ତ ଗୋଟାଏ ବନେଇ ଦେଇଥିଲି, ସିଏ ତ ମାଣ ବସା ହେଲା ବେଳେ ଲାଗିଯାଇଥିଲା। ତାପରେ ପୁଣି ମାଣ ଉଝା ହେଲା ବେଳେ ଗୋଟାଏ ଭେଣ୍ଟି ଦରକାର ହେଲା। ତ ସେ ଭେଣ୍ଟିଟା ବନେଇ ସାରିଲା ପରେ ମୁଁ ପଳେଇ ଆସିଲି ଏଠି ଡୁଡୁ ପାଖକୁ। ଡୁଡୁ ତାର ସ୍କୁଲର ହୋମୱାର୍କ କରୁଥିଲା, ତାକୁ ଟିକେ ସେଠି ବତେଇଦେଲି। ବତେଇ ସାରିଲା ପରେ ପୁଣି ପଳେଇ ଆସିଲି। ଯେହେତୁ ଭୋଗ ସବୁ ଆମର ଏଠି ଚୁଲିରେ ହେବ, ସେଥିପାଇଁ ଚୁଲି ସବୁ ଉପରୁ ତଳ ଯାଏଁ ସବୁ କିଛି ନିପା ହେବ, ସବୁ ଝଡ଼ାଝଡ଼ି ହେଇ ନିପା ନିପି ହେବ। ଏଗୁଡ଼ା ସବୁ ଯଦି ନ କରିବି, ବହୁତ ହି ହଇରାଣ ହେବା ପାଇଁ ପଡ଼ିବ ସକାଳୁ। ତ ଦେଖନ୍ତୁ, ଏଠି ମୁଁ ମୋର ଚୁଲି ଲିପିଦେଲି। ଚୁଲିର ସବୁ କାନ୍ଥ ଫାନ୍ଥ ସବୁ ସାଇଡ଼୍ ସବୁ ନିପିବାର ଥିଲା। ତ ମୁଁ ଏଠି ସବୁ ଚୁଲି ଫୁଲି ସବୁ ନିପି ନାପି ପୁରା ଚିକଣ କରିଦେଲି, କାହିଁକିନା ସକାଳକୁ କିଛି କାମ ଥିବନି, ତ ଠାକୁର କାମ କରିବା ପାଇଁ ପଡ଼ିବ। ତାପରେ ମୁଁ ଲୁଗା ବଦଳି ଦେଇକି ପଳେଇ ଆସିଲି ନାଇଟ୍ଟା ପିନ୍ଧିକି। ଏଠି ଠାକୁରଙ୍କ ପାଇଁ ଟିକେ ଚିତା ପକାଇଦେଲି। ତ ସକାଳ କାମ ସବୁ ମୋର ଅଧା ଅଧି ସରିଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖିଥିଲେ ପେଜ୍ଟିକୁ ଫଲୋ କରିଦେବେ। ରହିଲି।